ନମସ୍କାର, ଜୟ ଜଗନ୍ନାଥ, ଜୟ ଷୋଳପୁଅ ମା। ଆପଣ ଦେଖୁଛନ୍ତି, ଇଏ ହେଉଛି ଷୋଳପୁଅ ମାଙ୍କ ମନ୍ଦିର। ଆଉ ଏ ମା ହେଲେ ଆମର ପ୍ରତ୍ୟକ୍ଷ ଠାକୁରାଣୀ। ସେ ରାତିରେ ନିଜ ଭଉଣୀଙ୍କୁ ସେ ଦେଖା କରିବାକୁ ଯାଆନ୍ତି, ଭ୍ରମଣ କରିବାକୁ ଯାଆନ୍ତି। ଆପଣ ଏଇ ଯେଉଁ ବଟବୃକ୍ଷ ଗୋଟେ ଆଗରେ ଦେଖୁଛନ୍ତି, ସେ ବଟବୃକ୍ଷ ଏବେ ମରିଗଲାଣି। ସେ ବଟ ଏଠି ଯେତେବେଳେ ଜଣେ ଅଧିଆ ପଡ଼ିଥିଲା ଆଜ୍ଞା, ସେତେବେଳେ ତାଙ୍କୁ ମାରିବା ପାଇଁ ଯୋଜନା କରାଯାଇଥିଲା। ଆଉ ମା ମଧ୍ୟ ତାଙ୍କ ପରିବାର ଲୋକକୁ ସ୍ୱପ୍ନାଦେଶ ଦେଇଥିଲେ କି ଆଜି ମୁଁ ରାତିରେ ରହିବିନି, ତୁ ଆସିକି ତୋ ପୁଅକୁ ନେଇଯା। ଆଉ ସେ ରାତିରେ ସକାଳେ ଯିବି ଆଉ ହେ ଜ୍ଞାନ ଟିକେ କରିଦେଇଛି ଆଜ୍ଞା। ସେ ଆସିଲା ବେଳକୁ ତାକୁ ସେଇ ଗଛରେ ମାରିକି ଟଙ୍ଗେଇ ଦେଇଥିଲେ। ମା ନଥିଲା, ମା ଥିଲେ ତାକୁ ମାରିବା ଅସମ୍ଭବ ହେଇଯାଇଥାନ୍ତା। ଆଉ ଗୋଟେ କଥା ଆଜ୍ଞା, ଏ ମାଆଙ୍କର ଯଦି ଅନେକ ସତ୍ୟ ଘଟଣା ରହିଛି, ଯାହାର ମୁକସାକି ଏଇ ଅଁଳ ଗାଁର ଲୋକମାନେ ପଚାରିଦେବେ। ଯଦି ଆଜି ମୁଁ କହୁଥିବା କଥା ଯଦି ଆଜି ଗୋଟିଏ ବି ମିଛ ହେଇଥିବ, ତାହେଲେ ମୁଁ ଜୀବନରେ କେବେ ବି ଆଜ୍ଞା ଭିଡ଼ିଓ କରିବି ନାହିଁ। ଏ ମାଆଙ୍କର ପ୍ରଥମ ଅଲୌକିକ ଘଟଣା ମୁଁ ଆପଣଙ୍କୁ କହିବି। ଏ ମା ସାହାଡ଼ା ଗଛ ମୂଳେ ପୂଜା ପାଉଥାନ୍ତି। ଗୋଟେ କଣ୍ଟ୍ରାକ୍ଟର ଆଜ୍ଞା ଆସିଥିଲେ ଗୋଟେ ପୋଲ ନିର୍ମାଣ କରିବା ପାଇଁ। ଏ ସଳେଇରୁ ବିଳାଶୁଣି ଯିବା ବାଟରେ ଅଁଳରେ ଗୋଟେ କାଠ ପୋଲ ଥିଲା ସେତେବେଳେ। ଆଉ ସେ ପୋଲକୁ ଯେତେବେଳେ ସେ ନିର୍ମାଣ କରିଛି, ସେ ପଥର ହଉ, ବାଉଁଶ ହଉ, ସବୁ ଆଜ୍ଞା ଭାସିକି ଚାଲିଗଲା। ସେ ମାଆଙ୍କ ପାଖରେ ଶରଣ ପଶିଲା ଆଉ ମାନସିକ କଲା, ଯଦି ମୋର ଏଇ ପୋଲ ଭଲରେ ଭଲରେ ହେଇଯିବ, ତାହେଲେ ମା ମୁଁ ତୋ ପାଇଁ ଗୋଟେ ପିଣ୍ଡିଟିଏ କରିବି। ଆଉ ସେୟା ମଧ୍ୟ ସେ କଲା ଆଉ ତାର ସମ୍ପୂର୍ଣ୍ଣ ହେଇଛି ସେଇ ପୋଲ। ମାଆଙ୍କ ପାଇଁ ସେ ଗୋଟେ ଖୋଲା ପିଣ୍ଡି କଲା। ମା ପ୍ରଥମ ଥର ପାଇଁ ସାହାଡ଼ା ଗଛ ମୂଳରୁ ଆସି ସେଇ ପିଣ୍ଡିରେ ବସିଲେ। ତାପରେ ଏଇ ଗାଁର ଆଜ୍ଞା କିଛି ଛୋଟ ଛୋଟ ପିଲାମାନେ ଆଜ୍ଞା ଅଣ୍ଟା ଭିଡ଼ିଲେ କି ଚାଲ ଯିବା, ମାଆଙ୍କ ପାଇଁ ଗୋଟେ ଘର କରିବା। ଆଉ ଇଏ ହେଉଛି ସେଇ ଘର। ଗୋଟେ ଘର କରିବା, ପଇସା କେଉଁଠୁ ଆସିବ? କାରଣ ସେତେବେଳେ ଏତେ ଆର୍ଥିକ ଅବସ୍ଥା ଭଲ ନଥାଏ କାହାରି ପାଖରେ। ତ ସେମାନେ କହିଲେ, ଚାଲ ଯିବା, ଆମେ ସ୍କୁଲ ସାରିକି ଆଖୁ କାଟିବା। ଗୋଟେ ବିଡ଼ାକୁ ଆଜ୍ଞା 50 ପଇସା ତାକୁ କାଟିକି ଲୋଡ଼ କଲେ। ଗୋଟେ ଟ୍ରକକୁ ଲୋଡ଼ କଲେ 250 ଟଙ୍କା। ସେ କରିଛନ୍ତି ମଧ୍ୟ। ଯାହା ହଉ, ସେମାନଙ୍କର ଏଇ ସାହସକୁ, ସେଇ ମାଆଙ୍କ ପାଇଁ ସେଇ ଇଚ୍ଛାକୁ ଆଜ୍ଞା ସାଲୁଟ୍ ଆମେ କରୁଛୁ। ଆଉ ତାପରେ ସେମାନେ ଭାବିଲେ କି ଏପଟେ ଯେଉଁ ପଥର ଗାଡ଼ି ଯାଉଛି, ସେ ପଥର ଗାଡ଼ିକି ଆମେ ଅନୁରୋଧ କରିବା, ସେମାନେ କିଛି କିଛି ପଥର ଏଠି ପକେଇବେ, ଗୋଟେ ଦୁଇଟା ଲେଖା ପକେଇବେ, ଆମେ କରିବା। ତାରି ଭିତରେ ବି ବହୁତ ପଥର ଗାଡ଼ି ଡ୍ରାଇଭର ମାନେ ସାହାଯ୍ୟ କରିଛନ୍ତି, ପଥର ପକାନ୍ତି। କିନ୍ତୁ ଗୋଟିଏ ଲୋକ ଥିଲା, ସେ କେବେ ପକାଏ ନାହିଁ। ତାକୁ କହିଲା ପରେ ବି ସେ ପକାଏ ନାହିଁ। ଆଜ୍ଞା ଥରେ ସେ ରାତିରେ ଏଇପଟେ ପଥର ନେଇ ଯାଇଛି ବିଳମ୍ବିତ ରାତିରେ। ସକାଳକୁ ଆଜ୍ଞା ଥର ଥର ସ୍ୱରରେ ଜ୍ୱର ହେଇଯାଇଛି ତାକୁ। ସେ ସେଦିନ କ'ଣ ଦେଖିଛି ନ ଦେଖିଛି, ସେ ତ ସ୍ପଷ୍ଟ ଭାବେ କହିପାରିଲାନି। କିନ୍ତୁ ଖାଲି ଏତିକି ଦେଖିଲା, କାଲି ରାତିରେ ମା ମୋ ଗାଡ଼ି ସେ ସାମ୍ନାରେ ଛିଡ଼ା ହେଇଗଲେ। ଆଉ ସେଇଦିନ ଠାରୁ ସେ ସବୁବେଳେ ଯେତେବେଳେ ବି ଆସେ, ସେ ପଥର ପକାଏ ଏଇଠି। ଆଉ ଗୋଟେ କଥା ଆଜ୍ଞା, ଏଇ ଗାଁର ଗୋଟେ ମହିଳାଙ୍କର ସୁନା ହଜିଥିଲା, ସେ ପାଇଲାନି। ଶେଷରେ ମୁଣ୍ଡିଆ ମାରିକି ଯେତେବେଳେ ମାନସିକ କରି ଯାଇଛି, ସେ ସୁନା ହାରଟି ତାକୁ ମିଳିଲା ସେଇ ଆଗରୁ। ଆଉ ସେଇ ଦିନଠୁ ସେ ଘାଇ ନାଁ ଦିଆ ହେଇଗଲା ସୁନା ଘାଇ। ଏ ଗାଁକୁ ଆଜ୍ଞା କେବେ ବି ମହାମାରୀ ପଶେ ନାହିଁ, କାହିଁକିନା ଏ ଗାଁର ଗ୍ରାମ ଦେବତୀ ହେଲେ ଆମ ଷୋଳପୁଅ ମା। ଅନେକ ଆଜ୍ଞା କିମ୍ବଦନ୍ତୀ ଅଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏଇ ଘର ଭିତରେ ସେତେବେଳେ ପିଲାମାନେ ରୋଷେଇ କରିଛନ୍ତି ଆଉ ଦେଖିଲେ କି ଆମେ ତ ଆଜ୍ଞା କରିଛୁ, ପୂଜାରୀ ଆମେ ନୁହଁ, ଆଉ ମାଆଙ୍କ ପାଖରେ କେମିତି ଭୋଗ ଦେବୁ? ସେ ଭୋଗ ଦେଇନାହାନ୍ତି ଆଉ ନିଜେ ଖାଇକି ଶୋଇପଡ଼ିଛନ୍ତି। ମା ଆସିକି କବାଟ ବାଡ଼େଇଲା, "ଆରେ ପୁଅ, ମୁଁ ପୁରା ଭୋକରେ ଅଛି, ତମେ ଖାଇକି ଶୋଇପଡ଼ିଲ?" ମୁଁ ଜାଣିଛି ଏ କଥା କହିବା ମୋ ପାଖରେ ସମ୍ଭବ ନୁହେଁ। ଭାବ ବିହଳ ହବା ବା ଯିଏ ନାହିଁ ସେ ହେଇଯିବ। ଏ ମାଆଙ୍କର ଯେତେବେଳେ ଯଜ୍ଞ ହେଉଥିବ, ସେ 3 ଦିନ ମା ଏତେ ଆକ୍ଟିଭ୍ ଥାନ୍ତି, ଆପଣ ଆଖିରୁ ଧାର ଧାର ହେଇ ଲୁହ ଗଳିବ ହିଁ ଗଳିବ। ଆଉ ଗୋଟେ କଥା ଆଜ୍ଞା କହୁଛି, ଏଇ 3-4 ବର୍ଷ ତଳର ଘଟଣା। ଛତିଶଗଡ଼ରୁ ଆଜ୍ଞା କିଛି ଲୋକ ଆସିଥିଲେ ଇଟା ପକାଇବା ପାଇଁ। ଏ ମାଆଙ୍କ ସମ୍ମୁଖରେ, ଏ ମନ୍ଦିର ସମ୍ମୁଖରେ ସେମାନେ ରାତିରେ ସେମାନେ ଆମିଷ କରିକି ରହିଛନ୍ତି, ଟେଣ୍ଟ ପକାଇକି ରହିଥିଲେ 7-8 ଜଣ ଆଜ୍ଞା, ଜଣେ ନୁହଁ, ଦୁଇ ଜଣ ନୁହଁ। ତ ସକାଳକୁ ଆସିଲା ବେଳକୁ ସେ ସବୁ ବଖାଣିଲେ। ସ୍ତ୍ରୀ କହୁଛି, "ଝୁମୁରୁ ଝୁମୁରୁ ପାଉଜୁର ଆବାଜ ଆସିଲା।" ସ୍ୱାମୀ କହୁଛି, "शेर की दहाड़ आया।" ଏଠି ମାଆଙ୍କ ପାଖରେ ଯିଏ ରହିବ, ସତରେ ସେ ମାଆର ବାୟରେ ପାଗଲ ହେଇଯିବ, ପୁରା ପାଗଲ ହେଇଯିବ। ଅନେକ ଆଜ୍ଞା ଅଛି ଏଠି। ସବୁବେଳେ 3ଟା 4ଟା ରାତିରେ ଯେତେବେଳେ ଛେଳିମାନେ ସବୁ ଯାଆନ୍ତି ଭୁବନେଶ୍ୱରକୁ ନେଇକି କାଟିବା ପାଇଁ, ସେ ବାଟରେ କେଉଁଠି ବୋବେଇବେନି, ଏଇଠି ଆସିଲେ ସତିକି ମା ମା ରଡ଼ି ଛାଡ଼ିବେ। ସେମାନେ ବି ଆଜ୍ଞା ଜାଣିଛନ୍ତି, ଶେଷ ମାଲୋ ତତେ ଆମେ ଶେଷ ସଲାମ କରି ଯାଉଛୁ। ଆଉ ଏ ଛେଳି ଜନ୍ମ ଆମକୁ ଦେବୁନି, ପଶୁ ଜନ୍ମ ଆମକୁ ଆଉ ଦେବୁନି କି ଏତେ ଯନ୍ତ୍ରଣା ଆଉ ଦେବୁନି। ଆଉ ଗୋଟେ କଥା ଆଜ୍ଞା, ସବୁଠାରୁ ଜ୍ୱଳନ୍ତ ଉଦାହରଣ, ଆପଣ ଏଇ ଯେଉଁ ଯାହା ବି ଏରିଆ ଦେଖୁଛନ୍ତି, ଏଇଟା ଯେଉଁ 3-4 ଏକର ଏରିଆ, ଏଠି ଆଜ୍ଞା 15-20 ଜଣ କୁକୁର ଅଛନ୍ତି। ହେଲେ କେଉଁଠି ବି କୁକୁରମାନଙ୍କର ମଳ ଆପଣ ପାଇବେ ନାହିଁ। ଆଉ ଯଦି ବି ସେ କୁକୁରମାନେ ଏଇଠି ପାଖରେ ବୁଲାବୁଲି କରୁଥିବେ, ତାହେଲେ ଆଳତି ସମୟରେ ସେ ଆସି ଏଠି ଉପରକୁ ଅନେଇ ଭୋକିବାକୁ ଲଗାନ୍ତି। ସତିକି ସେ ମା ପାଇଁ ଆଳତି କରୁଛନ୍ତି। ଆଉ ମାଆଙ୍କର ବହୁତ ଅଲୌକିକ ମହିମା ରହିଛି।